ଶୀତ ଦିନେ ପିଲାଙ୍କଠାରେ ଦେଖାଯାଏ ଅନେକ ସମସ୍ୟା। ଥଣ୍ଡା କାଶ ଜ୍ୱର ସାଙ୍ଗକୁ ତ୍ୱଚାରେ ମଧ୍ୟ ସମସ୍ୟା ଦେଖାଯାଏ। ଶୀତ ଦିନେ କେମିତି ନେବେ ପିଲାଙ୍କ ଯତ୍ନ, କେଉଁ ସବୁ ଖାଦ୍ୟ ଖାଇବାକୁ ଦେବେ, କେମିତି ପୋଷାକ ପରିଧାନ କରାଇବେ, କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ, ପିଲା ଅଧିକ କାନ୍ଦୁଥିଲେ କ'ଣ କରିବେ, ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଶୀତ ଦିନେ ଶିଶୁଙ୍କ ଯତ୍ନ। ପରାମର୍ଶ ଦେବେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅଭିଲିପ୍ସା ଆଚାର୍ଯ୍ୟ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।